ଅନୁଭବଙ୍କ ଘରେ ଜାଗୃତି ଶୁକ୍ଳା ଆଉ ଜାଗୃତି ଏବେ ଅନୁଭବଙ୍କ ଝିଆରୀ ଚିକିଲିମାଙ୍କ ସହିତ ଖେଳୁଥିବାର ନଜର ଆସିଛନ୍ତି। ତାହେଲେ ଜାଗୃତି ଶୁକ୍ଳାଙ୍କୁ ଚିକିଲିମା କ'ଣ ଡାକୁଛନ୍ତି? ଅନୁଭବଙ୍କ ଝିଆରୀ ଚିକିଲିମା ଜାଗୃତି ଶୁକ୍ଳାଙ୍କୁ କ'ଣ ଡାକୁଛନ୍ତି, ଆସନ୍ତୁ ଆଜିର ଭିଡ଼ିଓରେ ଜାଣିବା। ତ ଆପଣମାନେ ଜାଣିଥିବେ, ଗତ ଦିନମାନଙ୍କରେ ଅନୁଭବ ଓ ଜାଗୃତି ଶୁକ୍ଳାଙ୍କ ବାହାଘରକୁ ନେଇ ଚର୍ଚ୍ଚା ସୋସିଆଲ ମିଡ଼ିଆରେ ଜୋର ଧରିଛି। ଅନୁଭବଙ୍କ ଗତ ଦିନମାନଙ୍କରେ ଗୋଟିଏ ବହି ରିଲିଜ୍ କରାଯାଇଛି। ଅନୁଭବଙ୍କ ଉପରେ ଲେଖାଯାଇଥିବା ଏହି ବହିକୁ ଜାଗୃତି ଶୁକ୍ଳା ଲେଖିଥିଲେ। ସେ ଜଣେ ରାଇଟର ଆଉ ସାମ୍ବାଦିକ ଅଟନ୍ତି। ଅନୁଭବଙ୍କ ସହିତ ତାଙ୍କର ଦେଖା ଦିଲ୍ଲୀରେ ହୋଇଥିଲା ଆଉ ଏହାପରେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ବଢ଼ି ଉଠିଥିଲା। ତାହେଲେ ଜାଗୃତି ଶୁକ୍ଳା ଓ ଅନୁଭବ ମହାନ୍ତି ଆଗାମୀ ଦିନମାନଙ୍କରେ ବିବାହ କରିବେ ବୋଲି ସୋସିଆଲ ମିଡ଼ିଆରେ ଜାଗୃତି ଶୁକ୍ଳା ହିଁ ପ୍ରଥମେ କହିଥିଲେ। ତ ଏବେ ଜାଗୃତି ସବୁବେଳେ ଅନୁଭବ ମହାନ୍ତିଙ୍କ ଘରେ ନଜର ଆସୁଛନ୍ତି ଆଉ ତାଙ୍କ କୁନି ଝିଆରୀ ଚିକିଲିମାଙ୍କ ସହିତ ଖେଳୁଥିବାର ନଜର ଆସିଛନ୍ତି। ତ ଚିକିଲିମା ଏବେ ଜାଗୃତିଙ୍କୁ କ'ଣ ଡାକୁଛନ୍ତି, ତାହା ସେ ଏଯାଏଁ ରିଭିଲ୍ କରିନାହାନ୍ତି।